ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଏହି ଚ୍ୟାନେଲକୁ। ସମୟର ଅଭାବ ହେତୁ ଲଗାତାର ଭିଡ଼ିଓ ଆସିବାର ନାହିଁ, ତଥାପି ପିଲାମାନଙ୍କର ରିକ୍ୱେଷ୍ଟ ଥିଲା କି ଭାଇ ଡିଷ୍ଟ୍ରିକ୍ଟ ପୋଲିସ ପ୍ରିପାରେସନ୍ ଉପରେ ଏକ ଭିଡ଼ିଓ ଆଣନ୍ତୁ। କମେଣ୍ଟରେ ପିଲାମାନେ ରିକ୍ୱେଷ୍ଟ କରିଥିଲେ, ସେଥିପାଇଁ ଏହି ଭିଡ଼ିଓଟି ଆଜି ଡିଷ୍ଟ୍ରିକ୍ଟ ପୋଲିସ ପ୍ରିପାରେସନ୍ ଉପରେ ହେବାକୁ ଯାଉଛି। ଡିଷ୍ଟ୍ରିକ୍ଟ ପୋଲିସରେ ସିଲାବସ୍ ମାନେ କ'ଣ ରହୁଛି, ସେଥିପାଇଁ ଆମକୁ କେଉଁଭଳି ଭାବରେ ପ୍ରିପାରେସନ୍ ହେବାକୁ ପଡ଼ିବ, କ'ଣ ବହି କିଣିବାକୁ ପଡ଼ିବ, ସେ ବିଷୟରେ ଆମେ ଏହି ଭିଡ଼ିଓରେ ଜାଣିବାକୁ ଚାହୁଁଛନ୍ତି। ଆପଣମାନେ ଯଦି ପ୍ରଥମ ଥର ଏହି ଭିଡ଼ିଓକୁ ଭିଜିଟ୍ କରିଛନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଡିଷ୍ଟ୍ରିକ୍ଟ ପୋଲିସରେ ଥିବା ସିଲାବସ୍ ଗୁଡ଼ିକ ହେଉଛି ଓଡ଼ିଆ, ଇଂଲିଶ, ମ୍ୟାଥ୍, ରିଜନିଂ, କମ୍ପ୍ୟୁଟର ଏବଂ ଜିକେ। ଓଡ଼ିଆରେ ଆମେ ଅଷ୍ଟମ, ନବମ, ଦଶମ ବହିର ସମସ୍ତ ଚାପ୍ଟର ଗୁଡ଼ିକ ଆମେ ଭଲ ଭାବରେ ପଢ଼ିବାକୁ ପଡ଼ିବ। ଓଡ଼ିଆର କୌଣସି ପ୍ରକାର ବହି କିଣନ୍ତୁ ନାହିଁ କି ଓଡ଼ିଶା ପୋଲିସ ପାଇଁ ବି ମଧ୍ୟ କୌଣସି ପ୍ରକାର ଗାଇଡ଼ କିଣନ୍ତୁ ନାହିଁ। ଓଡ଼ିଆ ଗ୍ରାମାର ପାଇଁ ଆପଣମାନେ ଅଷ୍ଟମ, ନବମ, ଦଶମ ବହିକୁ ପ୍ରିଫର କରନ୍ତୁ ଏବଂ ସେ ବହି ତିନୋଟି ସରିଲା ପରେ ଆପଣ ସାରସ୍ୱତ ପ୍ରବନ୍ଧମାଳା ଯେଉଁଟା ଅଛି ସାହିତ୍ୟ ଗ୍ରାମାର ସେଇଟାକୁ ପଢ଼ନ୍ତୁ। କାରଣ ପ୍ରଥମେ ଅଷ୍ଟମ, ନବମ, ଦଶମ ପଢ଼ି ସାରି ସାରସ୍ୱତ ପ୍ରବନ୍ଧମାଳା ପଢ଼ିବେ, କାରଣ ସାରସ୍ୱତ ପ୍ରବନ୍ଧମାଳାରେ ଟିକେ ବୁଝିବା ପାଇଁ କଷ୍ଟ ହେବ, ସେଥିପାଇଁ ଆପଣ ଅଷ୍ଟମ, ନବମ ସହ ପ୍ରଥମ ପଢ଼ନ୍ତୁ। ଇଂଲିଶ ଗ୍ରାମାର ପାଇଁ ନବମ, ଦଶମ ଇଂଲିଶ ଗ୍ରାମାର ଆପଣ ପଢ଼ନ୍ତୁ। ଯଦି ଆପଣ କମ୍ଫର୍ଟେବଲ୍ ହେଉଛନ୍ତି ତେବେ କ୍ଲାସ୍ ବି କରିପାରିବେ। ଆପଣ ଯାହା ପାଖରେ କମ୍ଫର୍ଟେବଲ୍ ହେବେ ତାହା ଆପଣ କ୍ଲାସ୍ କରନ୍ତୁ। ଏବଂ ବାକି ରହିଲା ରିଜନିଂ ଆପଣ ପ୍ରାକ୍ଟିସ୍ କରନ୍ତୁ, ନୋଟ୍ ଦିଅନ୍ତୁ, ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ। ଏବଂ ତାପରେ ଆମେ ଆସିବା ମ୍ୟାଥ୍କୁ। ମ୍ୟାଥ୍ ସିଲାବସ୍ ଯେଉଁ ରହୁଛି ସିମ୍ପ୍ଲିଫିକେସନ୍, ନମ୍ବର ସିଷ୍ଟମ୍, SI, CI ଏବଂ ବୋଟ୍ ଆଣ୍ଡ ଷ୍ଟ୍ରିମ୍, ଟାଇମ୍ ଆଣ୍ଡ ମାର୍କ, ଟାଇମ୍ ଆଣ୍ଡ ଡିଷ୍ଟାନ୍ସ। ଆପଣ ସେଥିପାଇଁ କ'ଣ କରିପାରିବେ ନା ଆପଣ ବାରମ୍ବାର କ୍ୱେଶ୍ଚନ୍ ଗୁଡ଼ିକୁ ପ୍ରାକ୍ଟିସ୍ କରନ୍ତୁ। ପୂର୍ବ ବର୍ଷର କ୍ୱେଶ୍ଚନ୍ କେଉଁ ଭଳି ଆସୁଛି ତାକୁ ପ୍ରାକ୍ଟିସ୍ କରନ୍ତୁ। ଏବଂ ଆପଣ କମ୍ଫର୍ଟେବଲ୍ ଯଦି ଆପଣ ମ୍ୟାଥ୍ କ୍ଲାସ୍ କରନ୍ତୁ, ଯେମିତିକି ରାହୁଲ ସାର୍ ହେଇଗଲେ, ସାହିଲ ସାର୍। ଓଡ଼ିଶାରେ ମଧ୍ୟ ବହୁତ ଭଲ ଟିଚର ମ୍ୟାଥ୍ ପଢ଼ାଉଛନ୍ତି। ଆପଣ ଯାହା ପାଖରେ କମ୍ଫର୍ଟେବଲ୍ ହେଉଛନ୍ତି ପଢ଼ନ୍ତୁ। ଏବଂ କମ୍ପ୍ୟୁଟର ପାଇଁ ଆପଣ କ୍ଲାସ୍ କରିବା ସହିତ ନୋଟ୍ ବନାନ୍ତୁ। ସାଙ୍ଗରେ ପଢ଼ିଲେ ବହୁତ ବେନିଫିଟ୍ ମିଳିବ। ଯେମିତିକି ନବୀନ ସାର୍ କମ୍ପ୍ୟୁଟର କ୍ଲାସ୍ କରୁଛନ୍ତି, ସମ୍ବିତ ସାର୍ ମଧ୍ୟ କମ୍ପ୍ୟୁଟର କ୍ଲାସ୍ କରୁଛନ୍ତି। ଓଡ଼ିଶାରେ ମଧ୍ୟ ବହୁତ ଭଲ ସାର୍ କରୁଛନ୍ତି କମ୍ପ୍ୟୁଟର କ୍ଲାସ୍। ସେଥିପାଇଁ ଆପଣମାନେ ଯେଉଁଠି ସହଜରେ ବୁଝିପାରୁଛନ୍ତି ତାଙ୍କ ପାଖରୁ କ୍ଲାସ୍ କରନ୍ତୁ। ଜିକେରେ ଆପଣଙ୍କୁ ଇଣ୍ଡିଆନ୍ ହିଷ୍ଟ୍ରି, ଇଣ୍ଡିଆନ୍ ଜିଓଗ୍ରାଫି, ଓଡ଼ିଶା ହିଷ୍ଟ୍ରି, ଓଡ଼ିଆ ଜିଓଗ୍ରାଫି, ୱାର୍ଲଡ ଜିକେ ପ୍ରାୟ କରିପାରେ। ଏବଂ କବିମାନଙ୍କର କେଉଁ କବି କେଉଁ କବି ଭାବରେ ପରିଚିତ ସେଇଭଳି ପଡ଼ିବ। କେଉଁ କଣ୍ଟ୍ରିର କରେନ୍ସି କ'ଣ, କେଉଁ ଷ୍ଟେଟ୍ର କ୍ୟାପିଟାଲ କ'ଣ, ସେସବୁ ମଧ୍ୟ ଆପଣଙ୍କୁ ଭଲ ଭାବରେ ପଢ଼ିବା ପାଇଁ ପଡ଼ିବ। ଆପଣ ପ୍ରଥମେ ସିଲାବସ୍ କମ୍ପ୍ଲିଟ୍ କରନ୍ତୁ, ତାପରେ ରିଭାଇଜ୍ କରନ୍ତୁ। ବେଶୀ ନା 4 ମାସ ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ ଏବଂ ଆପଣ ଦେଖିବେ ଆପଣଙ୍କର ଲକ୍ଷ୍ୟ ଆପଣଙ୍କୁ ମିଳିଯିବ। ଆଉ କିଛି ପ୍ରୋବ୍ଲେମ୍ ଥିଲେ କମେଣ୍ଟରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି ଲାଇକ୍ ଏବଂ ସେୟାର କରନ୍ତୁ। ଧନ୍ୟବାଦ।